ସେଆଡ଼ି ତା ରେକର୍ଡିଂ କରିଥିବୁ ହେଲା। ତା ଦୀର୍ଘ 80 ବର୍ଷ ଧରି କେରଙ୍ଗ ଗାଁ ଫୁଟବଲ ଖେଳକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ପରିଚିତ, ଆଜ୍ଞା, କିନ୍ତୁ ବର୍ତ୍ତମାନ ଏ ଖେଳ ପ୍ରତି ଆଗ୍ରହ କାହିଁକି କମୁଛି? ସାର୍ ଆଗ୍ରହ କ'ଣ ରହିଛି, ଏଇ ଯେଉଁ ଜିନିଷ ଆପଣଙ୍କର କ୍ରିକେଟ୍ ଉପରେ ଟିକେ ପିଲାଙ୍କର ଧ୍ୟାନ ରହିଲା, ତା'ପରେ ଆଜିକାଲି ବାପା ମାଆଙ୍କର ଟିକେ ସ୍କୋପ୍ ସେତେ ରହୁନାହିଁ, ସେମାନଙ୍କର ମୋ ପିଲାଟା ପାଠ ପଢ଼ିଲେ କେଉଁଠି ଜବ୍ ପାଇବ, ଚାକିରି ପାଇବ, ଭଲ ମନ୍ଦ ପଡ଼ିବ, ଖେଳରେ ସେସବୁ ଇଏ ବି ନଥିବାରୁ ପିଲାଙ୍କ ବାପା ଗାର୍ଡିଆନ୍ସଙ୍କର ମନ ଟିକେ ଇଏ ହେଇଯାଉଛି, ଦୁର୍ବଳ ପିଲା ତାରି ଇଣ୍ଟରେଷ୍ଟରେ ଘଣ୍ଟେ ଅଧେ ଭଲ ମନ୍ଦ ଆସୁଛି। ଆପଣ ଯେଉଁ ଜିନିଷଟାକୁ ଧର ପାଠଟାକୁ ଆମେ କ୍ଲାସ୍କୁ ଯାଉଛେ, ଯଦି ରେଗୁଲାର ଆମେ ନଯିବା ଯେଉଁ ଭଳିଆ, ଏ ଆପଣ ଘଣ୍ଟେ ଅଧ ଘଣ୍ଟେ ଆସିକି ପିଲା ପଡ଼ିଆରେ କ'ଣ ଜାଣିପାରିବେ, କ'ଣ ଇଏ କରିପାରିବେ? ଆପଣଙ୍କ ପିରିୟଡ଼ରେ ସରକାର ମାନେ ଧରନ୍ତୁ ଆପଣ ଯଦି ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ଖେଳାଳିରେ ଭାଗ ନେଲେ ବା ମାନେ ଇଏ ହେଲା ପରେ ଯେଉଁ ଟାଇପ୍ର ଚାକିରି କ୍ଷେତ୍ରରେ ପ୍ରୋତ୍ସାହନ ମିଳୁଥିଲା, ଏବେ ସେ ମିଳୁଛି କି? ଏବେ ତ ସାର୍ ସେମାନେ ତାଙ୍କ ଡ୍ୟୁଟି କରିବା ପାଇଁ ଇଏ, ତା'ପରେ ସିଏ ଆଉ ଖେଳରେ କେତେ ସମୟ କେଉଁଠି ଦେଇପାରୁଛନ୍ତି? ପିଲାଟା ମୁଁ ଯେ ଡାକୁଛି ତାଙ୍କୁ, ଆରେ ବାବୁ ଆସ ଟିକେ ଘଣ୍ଟେ ପଡ଼ିଆକୁ ଯିବା, ଟିକେ ସେ ଗଡ଼ା କର, ନାଇଁ ମୁଁ ଟ୍ୟୁସନ୍କୁ ଯିବି। ନାଇଁ ସରକାର କହୁଛନ୍ତି ଯେ ଖେଳକୁ ନେଇକି ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ଆପଣ ସେତେ ସନ୍ତୁଷ୍ଟ ଯେ ଯାହା ଯାହା ସରକାର ବର୍ତ୍ତମାନ ଦେଉଛନ୍ତି? ଆମର ବି ସେଠି ଗ୍ରାଉଣ୍ଡଟା ଟିକେ ଆଜ୍ଞା ସେମାନେ ସଜାଡ଼ିଛନ୍ତି, ଇଏ କରିଛନ୍ତି, ଦେଉଛନ୍ତି, କିନ୍ତୁ ଯଦି ଆଉ ଟିକେ ଅଧିକ ହେବ ଆପଣଙ୍କ ପ୍ରଚେଷ୍ଟାରେ ବା ଇଏ ଜରିଆରେ ଆମେ ନିଶ୍ଚୟ ଆହୁରି ସୁନ୍ଦର ପିଲା ଯୋଗେଇବୁ ଆଜ୍ଞା ଦେଶକୁ, ପ୍ରଦେଶକୁ, ଦେଶକୁ।